ଦରିଦ୍ର ସୀମାରେଖା ତଳେ ଥିବା ସମସ୍ତ ଗରିବ ପରିବାରକୁ ମାଗଣାରେ ବିଜୁଳି ସଂଯୋଗ କରାଇବା ହେଉଛି ଓଡ଼ିଶା ସରକାରଙ୍କ ବିଜୁ ବିଦ୍ୟୁତକରଣ ଯୋଜନାର ମୂଳ ଲକ୍ଷ୍ୟ। କିନ୍ତୁ ସରକାର ଏଥିରେ ଅବହେଳା କରି ବସିଛନ୍ତି। ଆସନ୍ତୁ ଦେଖିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନଗରପାଳିକା ଅଞ୍ଚଳ ଅଧୀନରେ ଥିବା ପୋଡ଼ାବଳଣ୍ଡା ଗାଁର ବଡ଼ସାହିରେ ସରକାରଙ୍କ ତରଫରୁ ଗରିବ ପରିବାରକୁ ବିଜୁଳି ସଂଯୋଗ କରାଇବା ଉଦ୍ଦେଶ୍ୟରେ ଟ୍ରାନ୍ସଫର୍ମର ବସିଥିଲେ ମଧ୍ୟ ଗାଁର ପ୍ରମିଳା ବେହେରା ସମେତ 13 ଗରିବ ପରିବାର ଆଜି ଅନ୍ଧାର ଭିତରେ ରାତ୍ରି ଯାପନ କରୁଛନ୍ତି। ଲାଇନ ଆମ ଆସିଥିଲା ବିପିଏଲ, ବିପିଏଲ ଲାଇନ ନାହିଁ ଦେଇକିରି ମୁଢ଼ି ମିଲ୍କୁ ଦେଲେ। ଆମେ ଯେତେବେଳେ ଅବଶାସନ କରିଗଲୁ ସେଠୁ ଦେଲେ ଦେଲେ ଲାଇନ ଆସିକିରି, ତାପରେ ଟଙ୍କା ଆମଠୁ ମାସକୁ ମାସ ପ୍ରତି ମାସ ନେଲେ। କେତେ ଲେଖା ନେଲେ? ମାସକୁ 100 ଲେଖା ନେଲେ, ମାସକୁ 100 ଲେଖା ନେଲେ। ଯେତେବେଳେ ମୁଢ଼ି ମିଲ୍ ଦେଇ ଯାଇଛନ୍, ଟ୍ରାନ୍ସଫର୍ମର ପୋଡ଼ିଗଲା, ପୋଡ଼ିଗଲାକୁ ଆମର ତାର କାଟିଦେଲେ। ଆଚ୍ଛା, କିଏ ଆପଣଙ୍କ ଠୁ ପଇସା ନେଲେ? ଜୟୀ ଅନିଲ। ଆଚ୍ଛା, ଅନିଲ କିଏ? ଏଇ ପୁଡ଼ାବଳନ୍ଦାର ପିଲା ଗୋଟେ। ଆପଣ କେତେ ମାସ ଏମିତି ପଇସା ଦେଇଛନ୍ତି? 8 ମାସ। ପଇସା ପରେ ଆପଣଙ୍କୁ ରସିଦ ଦେଇଛନ୍ତି? ରସିଦ କିଛି ନାହିଁ ଦେଇ। ଗତ 2011 ମସିହାରେ ସରକାରଙ୍କ ତରଫରୁ ଏହି ଟ୍ରାନ୍ସଫର୍ମର ବସିଥିଲା ଗରିବ ପରିବାରମାନଙ୍କୁ ବିଜୁଳି ସଂଯୋଗ କରାଇବା ଉଦ୍ଦେଶ୍ୟରେ। କିନ୍ତୁ ଗରିବ ପରିବାରକୁ ବିଜୁଳି ଯୋଗାଇ ଦେବା ପରିବର୍ତ୍ତେ ପ୍ରଥମେ ବିଜୁଳି ସଂଯୋଗ କରାଯାଇଥିଲା ପାଖ ମୁଢ଼ି ମିଲ୍କୁ, ଯାହାଦ୍ୱାରା କି ଲୋଡ୍ ସମ୍ଭାଳି ନପାରି ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା। ଆଉ ସେଇଦିନଠାରୁ ସମସ୍ତ ଗରିବ ପରିବାରଙ୍କ ଠାରୁ ଲାଇନ କନେକ୍ସନ୍ କାଟି ଦେଇଥିଲେ ସରକାର କର୍ମଚାରୀ। ଆଉ ଆଜି ପର୍ଯ୍ୟନ୍ତ ପ୍ରମିଳା ବେହେରାଙ୍କର ସମେତ ଅନ୍ୟ ଗରିବ ପରିବାର ଗୁଡ଼ିକ ଅନ୍ଧାରରେ ରାତ୍ରି ଯାପନ କରୁଛନ୍ତି। କିରୋସିନି ଆଲୁଅରେ ଚଳୁଛୁ, ନହେଲେ କିରୋସିନି ସଲେ ଅନ୍ଧାର ରହୁଛୁ, ଝିଅ ପାଠ ପଢ଼ବା ଲାଗି ଅସୁବିଧା। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ବଡ଼ସାହିରେ ଗରିବ ପରିବାରମାନଙ୍କ ପାଇଁ ବିଜୁଳି ସଂଯୋଗ କରାଇବା ନିମନ୍ତେ ଯେଉଁ ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଛି, ତା ସେଇ ଟ୍ରାନ୍ସଫର୍ମରକୁ ସଜାଡ଼ି ପ୍ରମିଳା ବେହେରା ସମେତ ସମସ୍ତ ଗରିବ ପରିବାରଙ୍କୁ ବିଜୁଳି ସଂଯୋଗ କରାଇବା ନିମନ୍ତେ ବିଜୁଳି ବିଭାଗର ସବ୍ ଡିଭିଜନାଲ ଅଫିସର ରଞ୍ଜିତ କୁମାର ଗୋୟାଙ୍କୁ ଫୋନ୍ ମାଧ୍ୟମରେ ନିଜର ଦାବି ଉପସ୍ଥାପନା କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9437057453। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହଡ଼ ପାଇଁ।